ମୋ ଗାଁ ବ୍ରାହ୍ମଣ ଗାଁ ଏକ ଶାନ୍ତିପ୍ରିୟର ଗାଁ, ଏକ ଭାଇଚାରାର ଗାଁ ଥିଲା। କିନ୍ତୁ ବ୍ରାହ୍ମଣ ଗାଁ ବଜାରର ମଧ୍ୟଭାଗରେ ଅବସ୍ଥିତ ଏହି ବିଦେଶୀ ମଦ ଦୋକାନ ପାଇଁ ବ୍ରାହ୍ମଣ ଗାଁ ବର୍ତ୍ତମାନ ଏକ ଅପ୍ରୀତିକର ପରିସ୍ଥିତି ଦେଇ ପ୍ରତିଦିନ ଗତି କରୁଛି। ପ୍ରତ୍ୟେକ ଦିନ କିଛି ନା କିଛି ଏକ ଝଗଡ଼ା, କିଛି ନା କିଛି ଏକ ଗଣ୍ଡଗୋଳ ଜାରି ରହିଛି କେବଳ ଏହି ମଦ ଦୋକାନ ପାଇଁ। ଆପଣମାନେ ଯଦି ଦେଖିବେ ଏହି ମଦ ଦୋକାନଟି ରାଣୀତେଲରୁ ବାସୁଦେବପୁର ମୁଖ୍ୟ ଆଡ୍ଡି ରାସ୍ତା ପାଖରେ, ଯେଉଁ ବଜାର ଉପରେ ବ୍ରାହ୍ମଣଗାଁ ବଜାର ଉପରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଦୋକାନ ଏବଂ ପାଖାପାଖି 5ଟି ପଞ୍ଚାୟତ ମାନେ 20,000ରୁ ଉର୍ଦ୍ଧ୍ୱ ଲୋକ ପ୍ରତ୍ୟେକ ଦିନ ନିର୍ଭରଶୀଳ। କିନ୍ତୁ ଏହି ବଜାରର ମୁଖ୍ୟ ରାସ୍ତା ମଧ୍ୟସ୍ଥଳରେ ଏକ ବିଦେଶୀ ମଦ ଦୋକାନ ପାଇଁ ମଦ୍ୟପମାନେ ମଦପାନ କରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି, ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି ଏବଂ ଗଣ୍ଡଗୋଳ ଭଳି ପରିସ୍ଥିତି ସୃଷ୍ଟି କରୁଛନ୍ତି। ସେତିକି ନୁହେଁ, ଆପଣମାନେ ଯଦି ଦେଖିବେ ଏହି ମଦ ଦୋକାନରୁ ଅନାଇଲେ ମଧ୍ୟ 100ରୁ 50 ମିଟର ଦୂରରେ ବ୍ରାହ୍ମଣଗାଁ ନୋଡାଲ ଉଚ୍ଚ ବିଦ୍ୟାଳୟ। ମୁଁ ଆପଣଙ୍କୁ ଦେଖାଉଛି, ଏ ଭିଡିଓ ମାଧ୍ୟମରେ ଦେଖନ୍ତୁ। ବ୍ରାହ୍ମଣଗାଁ ନୋଡାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଜୁମ୍ କଲେ ବିଦ୍ୟାଳୟ ଦେଖାଯାଉଛି। ଆପଣମାନେ ଯଦି ବିଦ୍ୟାଳୟ ପାଖକୁ ଯାଇ ମଧ୍ୟ ମୁଁ ଏ ଭିଡିଓ ମାଧ୍ୟମରେ ଦେଖାଉଛି, ଦେଖନ୍ତୁ ଇଏ ହେଉଛି ବ୍ରାହ୍ମଣଗାଁ ନୋଡାଲ ଉଚ୍ଚ ବିଦ୍ୟାଳୟ। ଏ ବିଦ୍ୟାଳୟରେ ପ୍ରଥମରୁ 10ମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ନ୍ତି। ପାଖାପାଖି 800ରୁ 900 ଛାତ୍ରଛାତ୍ରୀ ଏଇଠି ଅଧ୍ୟୟନରତ ଅଛନ୍ତି ଏବଂ ଏହି ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସିବା ପାଇଁ ଏହି ରାସ୍ତାରେ ମୁଖ୍ୟ ରାସ୍ତା ଆଡ୍ଡି ରାସ୍ତା ବ୍ୟବହାର କରନ୍ତି। ଏହି ମଦ କାଉଣ୍ଟର ଦେଇ ପ୍ରତ୍ୟେକ ଦିନ ଯାତାୟାତ କରନ୍ତି। ଆପଣମାନେ ଦେଖନ୍ତୁ, ଥରେ ଭାବନ୍ତୁ, ଏହି ଛାତ୍ରଛାତ୍ରୀମାନେ ଉକ୍ତ ମଦ ଦୋକାନ ଦେଇ ଯଦି ଯାତାୟାତ କରିବେ, ଏହି ମଦ ଦୋକାନ ପାଖରେ ମଦ୍ୟପମାନେ ମଦ୍ୟପାନ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ ଛାତ୍ରଛାତ୍ରୀମାନଙ୍କ ଉପରେ କି ପ୍ରକାର ପ୍ରଭାବ ପଡ଼ିବ। ଖାଲି ଆଜ୍ଞା ସେତିକି ନୁହେଁ, ଏ ବ୍ରାହ୍ମଣ ଗାଁର ମାତ୍ର ମଦ ଦୋକାନରୁ 100ରୁ 150 ମିଟର ଦୂରରେ ବ୍ରାହ୍ମଣ ଗାଁରେ ଏକ ପ୍ରସିଦ୍ଧ ଶୈବପୀଠ ଅବସ୍ଥିତ, ଯେଉଁ ଶୈବପୀଠରେ ପ୍ରତ୍ୟେକ ଦିନ ଶହ ଶହ ଶ୍ରଦ୍ଧାଳୁ ଆସନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ। ମୁଁ ସେ ଶୈବପୀଠଟି ଦେଖାଉଛି। ଏହି ଶୈବପୀଠଟି 530 ବର୍ଷରୁ ଉର୍ଦ୍ଧ୍ୱ ଶୈବପୀଠ। ଏ ଶୈବପୀଠରେ ପ୍ରତ୍ୟେକ ଦିନ ମା ମାଉସୀମାନେ ଆସନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ। ଏହି ରାସ୍ତା ଦେଇ ଆସନ୍ତି, ଯେଉଁ ରାସ୍ତା ଦେଇ ଏହି ମୁଖ୍ୟ ଆଡ୍ଡି ରାସ୍ତା, ଯୋଉଟାକି ବାସୁଦେବପୁର ରାଣୀତେଲ ସଂଯୋଗ କରୁଛି ଆଡ୍ଡି ରାସ୍ତା, ଯେଉଁ ଆଡ୍ଡି ରାସ୍ତା ପାଖରେ ହିଁ ମଦ ଦୋକାନ। ଏହି ମଦ ଦୋକାନରେ ମଦ୍ୟପାନ କରି ମଦ୍ୟପମାନେ ଯେତେବେଳେ ଅସଭ୍ୟ ଭାଷାରେ ଗାଳିଗୁଲଜ କରନ୍ତି, ସେହି ରାସ୍ତା ଦେଇ ମା ମାଉସୀମାନେ ଯାଆନ୍ତି ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରିବା ପାଇଁ। ଆପଣମାନେ ଥରେ ଭାବନ୍ତୁ, କେତେ ଦିନ ଆଉ ଏମିତି ଆମେ ସହିବା? ଏବେ ସମୟ ଆସିଛି ଆଜ୍ଞା, ପ୍ରତିବାଦ କରନ୍ତୁ, ସ୍ୱର ଉତ୍ତୋଳନ କରନ୍ତୁ। ନହେଲେ କାଲି ଆପଣମାନଙ୍କର ଭାଇ ଭଉଣୀ, କାଲି ଆପଣମାନଙ୍କର ମା ଝିଅ, କାଲି ଆପଣମାନଙ୍କର ପିଲାପିଲି ଆପଣଙ୍କୁ ପ୍ରଶ୍ନ କରିବେ, ଆଜ୍ଞା ଇ ହେଉଛି କ'ଣ? ବ୍ରାହ୍ମଣଗାଁ ବଜାରରେ ମଦ ଦୋକାନ କ'ଣ ପାଇଁ? ଆଜ୍ଞା ଆମ ହକ୍ ଆମେ ଛଡ଼େଇବା। ଆମେ ଯଦି ପ୍ରତିବାଦ ଆଜି ନ କରିବା, କାଲି ଆମର ଗାଁର ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ଗାଁ ଯଦି ଗୋଟେ ଅନ୍ୟ ଆଡ଼କୁ ଗତି କରୁଛି, ଗାଁର ପିଲାମାନେ ଯଦି ନଷ୍ଟ ହେଉଛନ୍ତି, ସେଥିପାଇଁ ଦାୟୀ ଆମେ। ଏବେ ବି ସମୟ ଅଛି, ଆମେ ପ୍ରତିବାଦ କରିବା। ଏଥିପାଇଁ ମୁଁ ପ୍ରତିବାଦ କରିଥିଲି ବିଗତ 2 ବର୍ଷ ଧରି। ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ଅବକାରୀ ବିଭାଗ, ଏକ୍ସାଇଜ ଏସ୍ପି, ଏକ୍ସାଇଜ କମିଶନର, ଏକ୍ସାଇଜ ମିନିଷ୍ଟର ପ୍ରତ୍ୟେକ ପାଖକୁ ଆମେ ଲିଖିତ ଆକାରରେ ଅଭିଯୋଗ କରିଛୁ। କିନ୍ତୁ ସମସ୍ତଙ୍କର ଗୋଟାଏ କଥା, ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିଶ୍ରୁତି ମେ ପର୍ଯ୍ୟନ୍ତ ଦିଆଯାଇଥିଲା, କିନ୍ତୁ ମେ ସରି ଜୁନ୍ ଆସିବାକୁ ହେଲାଣି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଆପଣମାନେ ଏ ଭିଡିଓଟିକୁ ଦେଖି ଆସନ୍ତୁ, ଏକ ସ୍ୱରରେ ଏକ ଲୟରେ ଆମେ ମିଶି ପ୍ରତିବାଦ କରିବା ଏବଂ ଏ ଭିଡିଓଟି ଅତିମାତ୍ରାରେ ସେୟାର କରନ୍ତୁ, ଯେମିତି ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ନିଦ ଭାଙ୍ଗିବା ଦରକାର ଯେ ଏକ ଗ୍ରାମାଞ୍ଚଳରେ, ଏକ ରୁରାଲରେ, ଏକ ଗ୍ରାମାଞ୍ଚଳରେ ଯୋଉଠି ଶିକ୍ଷାନୁଷ୍ଠାନଟିଏ ପାଖରେ ଅଛି, ପାଖରେ ମନ୍ଦିରଟିଏ ଅଛି, ଶହ ଶହ ଲୋକ ଏହି ଗ୍ରାମାଞ୍ଚଳରେ ଏହି ବଜାର ଉପରେ ନିର୍ଭରଶୀଳ, ହଜାର ହଜାର ଲୋକ, 200ରୁ ଉର୍ଦ୍ଧ୍ୱ ଦୋକାନ ଏହି ବଜାରରେ ଅଛି। କିନ୍ତୁ ଏଠି ମଦ ଦୋକାନ କାହା ସ୍ୱାର୍ଥରେ ଆଜ୍ଞା? ଏଠି ମଦ ଦୋକାନର କୌଣସି ଆବଶ୍ୟକ ନାହିଁ। ଆପଣ ଦୟାକରି ଏ ମଦ ଦୋକାନକୁ ସ୍ଥାନାନ୍ତରିତ କରନ୍ତୁ। ଯଦି ଖୁବ୍ ଶୀଘ୍ର ଏ ମଦ ଦୋକାନକୁ ଆପଣ ସ୍ଥାନାନ୍ତରିତ ନ କରନ୍ତି, ତାହେଲେ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ। ଆଗାମୀ ଦିନରେ ଆମେ ପ୍ରତିବାଦ କରିବୁ। ଦରକାର